ଅଛି ସବୁଜ ପରିବା। ଛଞ୍ଚନିଆ ହୋଇ ବଢିଛି ବାଇଗଣ, ଭେଣ୍ଡି, ଜହ୍ନି ଆଉ କାକୁଡି। ପୋଟଳ, କଲରା, ଟମାଟୋ, ଝୁଡ଼ଙ୍ଗ ସାଙ୍ଗକୁ ଫଳିଛି ବିନ୍ସ। କିଛି ବର୍ଷ ତଳେ ଏ ସବୁ ଜମିରେ ଆଦୌ କିଛି ଚାଷ ହେଉନଥିଲା। ଏବେ ଏ ସବୁ ଜମିର ଫସଲ ଅନେକ ପରିବାର ମୁହଁରେ ଦେଇଛି ଖୁସି। ଏହାକୁ ସମ୍ଭବ କରାଇଛନ୍ତି 37 ବର୍ଷ ପୋଲିସ ବିଭାଗରେ ଚାକିରି କରି ଅବସର ନେଇଥିବା ବାସୁଦେବ ପ୍ରଧାନ। ବାସୁଦେବ ଟାଙ୍ଗରା ଜମିକୁ ଉର୍ବରା ଭୂଇଁରେ ପରିଣତ କରିବା ସହିତ ଫସଲର ବିବିଧତା ସୃଷ୍ଟି କରି ପାଲଟିଛନ୍ତି ପ୍ରେରଣା। ମୁଁ ଚିନ୍ତା କଲି ଅବସର ନେଲେ କାହିଁ ବସିବି, ମୋର ଏଠି 2 ଏକର ଜାଗା ଜ୍ୱାଇଁଙ୍କର ବି ମିଶିକରି ଥିଲା, ତେଣୁକରି ଏ ଜାଗାଟାକୁ ମୁଁ ଦେଖିଲି ଯେ ଆକୁ ଯୋଡ଼େ ବୋରିଂ କରି ଏ ଜାଗାଟାରେ ଫସଲ କରିବି। ଏଠି ବିଭିନ୍ନ ପ୍ରକାର ଫସଲ ମୁଁ କରିଛି, ଏଠି ଭେଣ୍ଡି, ଜହ୍ନି, କାକୁଡ଼ି, କଖାରୁ, କଟିକି ପୋଟଳ, କଲରା, ଝୁଡ଼ୁଙ୍ଗ ଏସବୁ ଫସଲ କରିଛି। କରିବା ପରେ ମୋତେ ଲୋକ ଦରକାର, ମୁଁ ଏଠି ଗ୍ରାମବାସୀଙ୍କର ସହାୟତାରେ ଏଠି ଲୋକ ଆଣୁଛି, 10-15 ଜଣ ଲୋକ କାମ କରନ୍ତି। ମୋର ସବୁ ଦାୟିତ୍ୱ ଇଏ ଭଗବାନ ମୋର ବୁଝୁଛନ୍ତି, ଇଏ ରହୁଛନ୍ତି, ଇଏ ଆଙ୍କର ପଇସା ପତ୍ର ଯାହା ନେଉଛନ୍ତି ଇଏ ବି ଆଙ୍କ ପରିବାର ଚଳଉଛନ୍ତି, ଆଉ ଯେଉଁ 10-15 ଜଣ ଲେବର ଅଛନ୍ତି ସିଏ ବି ତାଙ୍କ ପରିବାର ଚଳଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ହରିପୁର ଗ୍ରାମର ବାସୁଦେବ ଶ୍ରୀକୃଷ୍ଣପୁରରେ ଥିବା ତାଙ୍କର 2 ଏକର ଜମିରେ ସୃଷ୍ଟି କରିଛନ୍ତି ସବୁଜିମା। ଜାତି ଜାତିକା ଫସଲ ଲଗାଇ ସେ ନିଜର ଅତିରିକ୍ତ ଆୟ ଯୋଗାଡ଼ କରିବା ସହିତ ଅନ୍ୟ 15 ଜଣ କୃଷି ଶ୍ରମିକଙ୍କୁ ଯୋଗାଇ ପାରୁଛନ୍ତି କାମ। ନିଜେ ଶ୍ରମିକଙ୍କ ସହିତ ମିଶି ବାସୁଦେବ କ୍ଷେତରେ କାମ କରୁଥିବାରୁ ଉତ୍ସାହିତ ହେଉଛନ୍ତି ଚାଷୀ। ପରିବା ଚାଷ ହେଉଥିବା ଜମିର ଚାରିପଟେ ନଡ଼ିଆ, ଆମ୍ବ ଓ ଅନ୍ୟାନ୍ୟ ଉଦ୍ୟାନ ଭିତ୍ତିକ କୃଷି କରି ସେ ଅତିରିକ୍ତ ଆୟ ପାଇଁ କରୁଛନ୍ତି ଯୋଜନା। ଗାଁ ପାଖରେ କାମ ମିଳୁଥିବାରୁ ବାସୁଦେବଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ନିୟୋଜିତ ଶ୍ରମିକ। ଏ ତ ଦେଖୁଥିଲେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବାସୁଦେବ ପ୍ରଧାନ ଟାଙ୍ଗରା ଭୂଇଁରେ କିଭଳି ଭାବରେ ସୁନାର ଫସଲ ଫଳାଇଛନ୍ତି ଏବଂ ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି ଏବଂ ଆଗାମୀ ଦିନର ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଦେଖାଯାଉ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବାସୁଦେବ ପ୍ରଧାନଙ୍କର ପ୍ରେରଣାକୁ କିଭଳି ଭାବରେ ଯୁବପିଢ଼ି ମାନି ନେଉଛନ୍ତି ତାହା ଦେଖିବାର ବାକି ରହିଲା। ଖୋର୍ଦ୍ଧା ଶ୍ରୀକୃଷ୍ଣପୁର ବିକ୍ରମ କିଶୋରୀ ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।